ଜଗନ୍ନାଥ ସାଙ୍ଗମାନେ, ଆଜି ଟିକେ ମସରୁମ୍ ତରକାରୀ ବନେଇଲି ଖରାବେଳେ ପିଲାମାନେ ଖାଇବା ପାଇଁ। ତେଣୁ ପ୍ରଥମେ ଟିକେ ମସରୁମ୍କୁ ଛଡ଼େଇ ନେଲି। ତାପରେ ତାକୁ ତେଲ ଦେଇକି ଭଲକି ଭାଜିଦେଲି। ତା ପାଇଁ ମସଲା ଅଦା ରସୁଣ ପେଷ୍ଟ କରିଦେଲି। ପିଆଜ ଟିକେ ଛୋଟ ଛୋଟ କରି କାଟିଦେଲି। ଟମାଟୋ ଟିକେ ଛୋଟ ଛୋଟ କରି କାଟିଲି। ତାପରେ ମସଲା ଟିକେ ଏପଟେ କରେଇରେ ଭାଜିଲି, ମସରୁମ୍ ଆଉ ଆଳୁ ଟିକେ। ଏପଟେ ଆଉ ଗୋଟେ ସାଇଡ଼୍ରେ କରେଇରେ ମସଲା କଲି ଶୀଘ୍ର ହେଇଯିବା ପାଇଁ, କାରଣ ଝିଅ ସ୍କୁଲକୁ ଲଞ୍ଚ ପଠାଇବାର ଅଛି। ତେଣୁ ମସଲା ଟିକେ ହେଇଗଲା ପରେ ସେଥିରେ ସବୁ ରକ ଗୁଣ୍ଡ ମସଲା ଟିକେ ଦେଇଦେଲି ଆଉ ଗୋଟା ଗରମ ମସଲା ସବୁତକ ଦେଇକି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ଦେଇଦେଲି। ତାପରେ ଟିକେ ତାକୁ 10 ମିନିଟ୍ ତାକୁ କଷିବା ପାଇଁ ଛାଡ଼ିଦେଲି। ତାପରେ ସେ ମସଲା ଠିକ୍ରେ ହେଇଗଲା ପରେ ଆଉ ସେଇ ଯେଉଁ ମାନେ ସେପଟେ ବି ମସଲାଟା, ଆଳୁ ଆଉ ଯେଉଁ ମସରୁମ୍ ଭାଜି ହେଇଯାଇଥିଲା, ତାକୁ ଟିକେ ସେଥିରେ ପକେଇଲି। ହେଇଗଲା ପରେ, ତାପରେ ମସଲାଟା ହେଇଗଲା ପରେ, 10 ମିନିଟ୍ ଭିତରେ ମସଲାଟା କଷିକି ରେଡ଼ି ହେଇଗଲା। ତାପରେ ମସଲା ହେଇଗଲା ପରେ ମୁଁ କ'ଣ କଲି ନା ଭଲକି ତାକୁ ଟିକେ ତେଲ ପାଣି ନା ତେଲ ଦେଇକି ଟିକେ ଭଲକି କଷିଦେଲି। ତାପରେ କ'ଣ କଲି ନା ସେ ଯେଉଁ ମସରୁମ୍ ହେଇଯାଇଥିଲା, ତାକୁ ଆଣିକି ଏଥିରେ ପକେଇଦେଲି। ଦେଇକି ସବୁ ଭଲକି ଆଉ ଟିକେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେ ବି ଠିକ୍ ଠାକ୍ରେ ସବୁ ହେଇଗଲା। ତା ତେଲଟା ତଳକୁ ରହିଗଲା। ତାପରେ ଆକୁ ଆଉ ଟିକେ ଭଲକି ଗୋଳେଇ ଦେଲି। ଗୋଳେଇଲା ପରେ ପାଣି ଟିକେ ଦେଇଦେଲି। ପାଣି ଦେଲା ପରେ ଠିକ୍ ହେଇଗଲା।